ଖଡ଼ିଆଳ କ୍ରିକେଟ୍ ଆଣ୍ଡ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ସର୍ବଭାରତୀୟ କ୍ରିକେଟ୍ କପ୍ ଚମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ଓ ଛତିଶଗଡ଼ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭୁବନେଶ୍ୱର ଦଳ 17.4 ଓଭରରେ ସମସ୍ତ ୱିକେଟ୍ ହରାଇ 108 ରନ୍ କରିଥିଲା। ଦଳ ପକ୍ଷରୁ ଅଶ୍ୱିନ ମହାନ୍ତି 25 ଓ ଗିରିଜା ଶଙ୍କର ମିଶ୍ର 22 ରନ୍ କରିଥିଲେ। ପ୍ରତିପକ୍ଷ ଦଳର ମନନ କଛା 3 ୱିକେଟ୍ ନେଇଥିଲେ। ଜବାବରେ ଛତିଶଗଡ଼ ଫରେଷ୍ଟ ଦଳ 7.4 ଓଭରରେ 111 ରନ୍ କରି 9 ୱିକେଟ୍ରେ ବିଜୟୀ ହୋଇଥିଲେ। ଦଳ ଶଶାଙ୍କ ଚନ୍ଦ୍ରକାର 56 ରନ୍ ଓ ହମିଦ 28 ରନ୍ କରିଥିଲେ। ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଜିଲ୍ଲାରେ କ୍ରୀଡ଼ାର ବିକାଶରେ ଏହି ଟୁର୍ଣ୍ଣାମେଣ୍ଟ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ଓସିଏ ଉପସଭାପତି ସରୋଜ ସାହୁ ଓ ନଗରପାଳ ଉଜ୍ଜଳ ଗୁପ୍ତା ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ଭବିଷ୍ୟତରେ ରାଜ୍ୟ ଓ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇପାରିବେ ବୋଲି ଆଶା ପୋଷଣ କରିଥିଲେ। ଖଡ଼ିଆଳ ଅଞ୍ଚଳ ଜଣାଶୁଣା କ୍ରୀଡ଼ାବିତ୍ କପିଲ ସାଗରଙ୍କ ବିୟୋଗରେ ଏହି ଟୁର୍ଣ୍ଣାମେଣ୍ଟକୁ ତାଙ୍କ ନାମରେ ଉତ୍ସର୍ଗ କରାଯାଇଥିଲା। ଆଜି କେସିଏସ୍ଏ କପ୍ 2022 ଉଦ୍ଯାପନୀ ଦିବସ 20ତମ କେସିଏସ୍ଏ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିବସ। ଏ ଫାଇନାଲ ଦିବସରେ ଆପଣମାନେ ଦେଖିଥିବେ ଛତିଶଗଡ଼ ଫରେଷ୍ଟ ଭର୍ସେସ୍ ଭୁବନେଶ୍ୱରର ଟିମ୍ ସହିତ ଆଜି ମ୍ୟାଚ୍ ଆୟୋଜନ ହୋଇଥିଲା ଆଉ ଏଥିରେ ଫରେଷ୍ଟ ଟିମ୍ ଛତିଶଗଡ଼ ବିଜୟ ହାସଲ କଲା। ଆଉ ଏଥର ବିଶେଷତା ରହିଲା ଯେ ଆମର ଯେଉଁ ସିନିୟର ଖେଳାଳି ଥିଲା, ସବୁଠୁ ପ୍ରିୟ ଖେଳାଳି ଥିଲା, ଆମର କେସିଏସ୍ଏ କପ୍ର ଗୋଟେ ମୁଖ୍ୟ ପୁରୋଧା ଥିଲା କପିଲ ସାଗର, ତାଙ୍କର ଦେହା ପରେ ଆଜି ଆମେ ତାକୁ କପିଲ ମେମୋରିଆଲ ନାଁରେ ଆଜି ଆମେ ନାମିତ କରିଛୁ। ଏ ଅଞ୍ଚଳରେ ଖେଳାଳିକୁ ଖେଲକୁ ନୂଆପଡ଼ା ଜିଲ୍ଲାରେ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ, ସେଟା 20 ବର୍ଷ ହେଲା କେସିଏସ୍ଏ କପ୍ ଆୟୋଜନ ହେଉଛି। ଏହାର ଦ୍ୱାରା ଅନେକ ପ୍ରତିଭାଶାଳୀ ଖେଳାଳିମାନେ ଆମର ଅଞ୍ଚଳରେ, ଯେଉଁମାନେ ଆପଣମାନେ ଦେଖୁଥିବେ ଗୋଟେ ଟେନିସ୍ ବଲ୍ର ପ୍ରଥା ଚାଲିଛି ଚାରିଆଡ଼େ, ଆଜି ଗୋଟେ ଓରିଜିନାଲ କ୍ରିକେଟ୍କୁ ଯଦି ବଞ୍ଚାଇକି ରଖିବାର ଅଛି ତାହେଲେ ନୂଆପଡ଼ା ଜିଲ୍ଲାରେ 2ଟା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ସେଟା ସେ ମଧ୍ୟରୁ କେସିଏସ୍ଏ କ୍ରିକେଟ୍ କ୍ଲବ୍ ତା'ର ଅନ୍ୟତମ। ଆମର ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳରେ ବିଭିନ୍ନ ପ୍ରତିଭାଶାଳୀ ଖେଳାଳିମାନେ, ନ୍ୟୁ ଜେନେରେସନ୍ ଯେଉଁମାନେ କ୍ରିକେଟ୍ ପ୍ରତି ଆଗ୍ରହ ବଢ଼ୁଛି, ବହୁତ ଖେଳାଳି ଅଛନ୍ତି, ତାଙ୍କୁ ଠିକ୍ ପ୍ଲାଟଫର୍ମ ଦେଇକରି ଓଡ଼ିଶାର ମାନଚିତ୍ରରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେବାର ବ୍ୟବସ୍ଥା କରିବାର ଆମର ପ୍ରୟାସ। ନିଶ୍ଚିତ ଭାବେ ଆଜି 20ତମ ବର୍ଷରେ ପଦାର୍ପଣ କରିଛି କେସିସିଏ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ସମସ୍ତ ଆମର ମାନ୍ୟ ବିଧାୟକ ଯିଏକି ଏହି ଉଦ୍ୟମ ଦ୍ୱାରା ସୁନ୍ଦର ଆୟୋଜନ ହେଉଛି, ଖେଳାଳିମାନଙ୍କୁ ପ୍ରୋତ୍ସାହନ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବେ ଆଦର୍ଶ ରହିଛି। ଖେଳାଳିମାନେ ମାଧ୍ୟମରେ ନିଶ୍ଚିତ ଭାବେ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ଦେବା ପାଇଁ ବିଶେଷ ରୁଚି ରଖିଛନ୍, ସେଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ। ଅଣ୍ଡର 19 ଖେଳା ହୁଁ, ବହୁତ ବେଞ୍ଜରୋଭି କ୍ୟାମେରା ରହା ହୁଁ। ଆଜ କା ଗେମ୍ ବହୁତ ଅଚ୍ଛା ରହା, ଅଚ୍ଛା ଖେଲେ ହମଲୋଗ, ସାମ୍ନାରେ ଟିମ୍ ବି ବହୁତ ଅଚ୍ଛା ଖେଲି, ବସ୍ ଉନ୍ହୋନେ କହିଁ ନା କହିଁ ଶୁରୁ ସେ କମଜୋରି ଦିଖାଇ କରକେ ବୋ ନହିଁ ଖେଲ ପାଏ, ଔର ହମଲୋଗ ପହଲେ ଓଭର ସେ ପହଲେ ବଲ୍ ସେ ହମଲୋଗ ଗେମ୍ ମେ ଥେ, ବସ୍ ଉସୀ କେ କାରଣ ହମଲୋଗ ଚାମ୍ପିଅନ ହୁଆ। କୈସେ ଲାଗ ରହା ଖରିଆର ଆକେ ଆପ ଖେଲ? ଖରିଆର ଆକେ ବହୁତ ଅଚ୍ଛା ଲଗା, ଇଏ ମେରା 4th-5th ଟାଇମ୍ ମେ ଖରିଆର ପେ, ଔର ଜବ ଆତା ହୁଁ ତବ ବହୁତ ଅଚ୍ଛା ଲଗତା ହୈ, ଇଏ 2nd ଟାଇମ୍ ମେ ଚାମ୍ପିଅନ ହୁଆ ହୁଁ ଯହାଁ ପେ, ମୁଝେ ବହୁତ ଅଚ୍ଛା ଲଗ ରହା ହୈ, ଆକେ ପବ୍ଲିକ ବହୁତ ଅଚ୍ଛୀ ହୈ, ସବ କୁଛ ଅଚ୍ଛା ହୈ, ବହୁତ ଅଚ୍ଛା ହସ୍ପିଟାଲିଟି ହୈ ଯହାଁ ପେ, ସବ ଅଚ୍ଛା ହୁଆ ହୈ ଯହାଁ ପେ। ନୂଆପଡ଼ାରୁ ଶାମ୍ବକୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।